ସକାଳୁ ସକାଳୁ ଆସିଲା ବଡ଼ ଦୁଃଖଦ ଖବର। ଉଡ଼ାଣ ଭରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, ଯେଉଁଥିରେ ଥିଲେ ପ୍ରାୟ 100ରୁ ଅଧିକ ସୈନିକ। ହଁ ଆଜ୍ଞା, କଲମ୍ବିଆରେ ଏକ ବଡ଼ ସାମରିକ ବିମାନ ଦୁର୍ଘଟଣା ଘଟିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ 110 ଜଣ ସୈନିକଙ୍କୁ ନେଇ ଯାଉଥିବା ଏକ ବିମାନ ଫ୍ଲୁଏଣ୍ଟ ଲେଗୁଇଜାମା ନିକଟରେ ଉଡ଼ାଣ ଭରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। C-130 ହରକୁଲସ୍ ବିମାନଟି ପେରୁ ସୀମା ନିକଟରେ କାର୍ଯ୍ୟ କରୁଥିଲା। ଦୁର୍ଘଟଣା କାରଣ ଏବଂ ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏପର୍ଯ୍ୟନ୍ତ 20 ଜଣ ଆହତ ସୈନିକଙ୍କୁ ଉଦ୍ଧାର କରାଯାଇଛି ଏବଂ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଗଣମାଧ୍ୟମରୁ ମିଳିଥିବା ଫଟୋଗୁଡ଼ିକ ଦୁର୍ଘଟଣା ସ୍ଥଳରୁ ଧୂଆଁ ବାହାରୁଥିବା ଦେଖାଦେଇଛି। ଏହି ସମୟରେ ସୈନିକମାନଙ୍କୁ ନେଇ ଯାଉଥିବା ଅନେକ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ଯାଉଥିବା ଦେଖାଯାଇଛି।